ପ୍ରେଜ୍ ଦ ଲର୍ଡ। ଆଜିର ଏହି ପୃଥିବୀରେ କରୋନା ଭାଇରସ୍ ବା କୋଭିଡ୍-19 ଶବ୍ଦଟି ଶୁଣିଲେ ଲୋକମାନଙ୍କ ମନରେ ଭୟ, ଉଦ୍ବିଗ୍ନ ଏବଂ ଚିନ୍ତା ଘେରି ପକାଏ। ଏହି କୋଭିଡ୍-19 ବା କରୋନା ଭାଇରସ୍କୁ ଏକ ମହାମାରୀ ବୋଲି ମାର୍ଚ୍ଚ 11 ତାରିଖରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ଘୋଷଣା କରାଯାଇଅଛି। ଦ୍ୱିତୀୟ ବଂଶାବଳୀ 7 ପର୍ବର 13 ପଦ ଅନୁଯାୟୀ ସଦାପ୍ରଭୁ ହିଁ ଲୋକମାନଙ୍କ ମଧ୍ୟକୁ ମହାମାରୀ ପଠାଇଥାନ୍ତି। ଯେତେବେଳେ ପୃଥିବୀରେ ପାପ ବଢ଼ି ଚାଲେ, ମନୁଷ୍ୟ ଈଶ୍ୱରଙ୍କ ବାକ୍ୟର କର୍ମକାରୀ ନ ହୋଇ ଆଜ୍ଞା ଲଙ୍ଘନ କରିଥାଏ ଏବଂ ଯେବେ ମନୁଷ୍ୟମାନଙ୍କ ମଧ୍ୟରେ ବ୍ୟଭିଚାର ବୃଦ୍ଧି ପାଏ, ତେବେ ସଦାପ୍ରଭୁ କ୍ରୋଧ କରନ୍ତି ଏବଂ ମନୁଷ୍ୟ ଜାତି ମଧ୍ୟକୁ ମହାମାରୀ ପଠାଇଥାନ୍ତି। ଏଣୁ ଆମ୍ଭେମାନେ ଭୁଲି ନ ଯାଉ ଯେ ମହାମାରୀ କେବଳ ସଦାପ୍ରଭୁ ହିଁ ପଠାଇଥାନ୍ତି। ପ୍ରଥମ ବଂଶାବଳୀ 21 ପର୍ବର 12 ପଦରେ ମହାମାରୀ ସଦାପ୍ରଭୁଙ୍କର ଏକ ଖଡ଼୍ଗ ଅଟେ ବୋଲି ଲେଖାଯାଏ। ଶ୍ରୋତାବନ୍ଧୁ, ତେବେ ଏହି କରୋନା ମହାମାରୀ କ'ଣ ମନୁଷ୍ୟ ଜାତି ନିମନ୍ତେ ସଦାପ୍ରଭୁଙ୍କ କ୍ରୋଧ ରୂପକ ଏକ ଖଡ଼୍ଗ ନୁହେଁ କି? ଏହି ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ମାର୍ଚ୍ଚ 24 ତାରିଖରେ ସମ୍ପୂର୍ଣ୍ଣ ଦେଶକୁ 21 ଦିନ ନିମନ୍ତେ ଲକଡାଉନ୍ କରିବା ପାଇଁ ଘୋଷଣା କରିଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ଲୋକମାନଙ୍କୁ ସାମାଜିକ ଦୂରତା ରଖିବା ସହ ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଏହି ଭିଡ଼ିଓରେ ଲକଡାଉନ୍ ଏବଂ ସାମାଜିକ ଦୂରତା ବିଷୟରେ ବାଇବଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ, ସେହି ବିଷୟରେ ଅଳ୍ପ କିଛି ଆପଣମାନଙ୍କ ଦୃଷ୍ଟିଗୋଚରକୁ ଆଣିବା ପାଇଁ ଚାହେଁ। ଏହି ଟପିକ୍ର ଅନ୍ୟ ଏକ ଭାଗରେ ମାସ୍କ ପିନ୍ଧିବା ଏବଂ ହାତ ଧୋଇବା ବିଷୟରେ ବାଇବଲ ଆମମାନଙ୍କୁ ଯାହା ଶିକ୍ଷା ଦିଏ ତାହା ଆଲୋଚନା କରିବି ଏବଂ ପ୍ରତ୍ୟେକ ଭାଗର ଶେଷରେ ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ବାଇବଲ ବିଧି ଓ ଉପାୟ ମଧ୍ୟ ଜଣାଇବା ପାଇଁ ଚାହେଁ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ଲକଡାଉନ୍ ବିଷୟରେ ବାଇବଲ କ'ଣ କହେ। ଲକଡାଉନ୍ର ଅର୍ଥ ଲକ୍ ବା ଲକ୍ଡ ଇନ୍, ଯାହାର ଓଡ଼ିଆ ଅର୍ଥ ଗୃହ ଭିତରେ ବନ୍ଦ ହୋଇ ରହିବା। ସରକାରୀ ସ୍ତରରେ ଲକଡାଉନ୍ ଏକ ଜରୁରୀକାଳୀନ ସୁରକ୍ଷା ବ୍ୟବସ୍ଥା ଅଟେ, ଯାହା ବାଇବଲରେ ସଦାପ୍ରଭୁଙ୍କ ନିର୍ଦ୍ଦେଶିତ ଲକଡାଉନ୍ର ଏକ ଅବିକଳ ନକଲ ମାତ୍ର। ବାଇବଲରେ ପ୍ରଥମ ଲକଡାଉନ୍ ଆଦି ପୁସ୍ତକ 6 ପର୍ବରୁ 8 ପର୍ବ ଯାଏ। ଆଦି ପୁସ୍ତକ 6 ପର୍ବର 1ରୁ 7 ପଦ ପଢ଼ିଲେ ଜଣାଯାଏ, ନହଙ୍କ ସମୟରେ ଯେତେବେଳେ ପାପର ବୃଦ୍ଧି ପାଇଲା, ଦୁଷ୍ଟତା ବୃଦ୍ଧି ପାଇଲା, ବ୍ୟଭିଚାର ବୃଦ୍ଧି ହେଲା ଓ ଅନ୍ତଃକରଣର ଭାବନା ଓ କଳ୍ପନାରେ ମନ୍ଦତାର ବୃଦ୍ଧି ପାଇଲା, ସେତେବେଳେ ସଦାପ୍ରଭୁ ପୃଥିବୀରୁ ମନୁଷ୍ୟମାନଙ୍କୁ ଲୁପ୍ତ କରିବା ପାଇଁ ଯୋଜନା କଲେ। କିନ୍ତୁ ଆଦି ପୁସ୍ତକ 6 ପର୍ବର 9 ପଦ ଅନୁଯାୟୀ ନହ ସେହି ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ ଏବଂ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଏଣୁ ସଦାପ୍ରଭୁ ନହଙ୍କ ପରିବାରକୁ ରକ୍ଷା କରିବା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କରିବାକୁ ଓ ସର୍ବପ୍ରକାର ପକ୍ଷୀ, ପଶୁ ଓ ଉରଗାମୀ ଜନ୍ତୁକୁ ରକ୍ଷା କରିବା ନିମନ୍ତେ ନହଙ୍କୁ ଆଦେଶ ଦେଲେ। ତହିଁରେ ନହ ଈଶ୍ୱରଙ୍କ ଆଜ୍ଞାନୁସାରେ ସମସ୍ତ କର୍ମ କଲେ। ଆଦି ପୁସ୍ତକ 7ର 1 ପଦରେ ଏପରି ଲେଖାଯାଏ, ଅନନ୍ତର ସଦାପ୍ରଭୁ ନହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର। ତହୁ ନହଙ୍କ ପରିବାର ଜାହାଜରେ ପ୍ରବେଶ କଲେ ଏବଂ ପୃଥିବୀରେ 40 ଦିବାରାତ୍ର ବୃଷ୍ଟି ହେଲା ଏବଂ ସେହି ଜଳପ୍ଲାବନରେ ସମସ୍ତ ମନୁଷ୍ୟ ଓ ପଶୁ ପକ୍ଷୀ ଜନ୍ତୁମାନ ଲୁପ୍ତ ହେଲେ। କିନ୍ତୁ ନହଙ୍କ ପରିବାର ଜାହାଜ ଭିତରେ ଥିବା ହେତୁ ରକ୍ଷା ପାଇଲେ। ଆଉ ଏହା ଥିଲା ବାଇବଲର ପ୍ରଥମ ଲକଡାଉନ୍, ଯାହା ସଦାପ୍ରଭୁ ନହଙ୍କ ପରିବାର ପାଇଁ ଘୋଷଣା କରିଥିଲେ। ବାଇବଲରେ ଦ୍ୱିତୀୟ ଲକଡାଉନ୍ ଯାତ୍ରା ପୁସ୍ତକ 7 ପର୍ବରୁ 12 ପର୍ବ ପର୍ଯ୍ୟନ୍ତ।
ଯାତ୍ରା ପୁସ୍ତକ 12 ପର୍ବର କଥା। ଯେତେବେଳେ ଫାରୋ ରାଜା ଇସ୍ରାଏଲୀୟମାନଙ୍କୁ ଛାଡ଼ିଦେବା ପାଇଁ ସମ୍ମତ ହେଲେ ନାହିଁ, ସେତେବେଳେ ସଦାପ୍ରଭୁ ସମଗ୍ର ମିଶର ଦେଶକୁ 10ମ ଦଣ୍ଡ ପଠାଇବା ପାଇଁ ଯୋଜନା କଲେ। ଯାତ୍ରା ପୁସ୍ତକ 12 ପର୍ବର 21 ଏବଂ 22 ପଦ ଅନୁଯାୟୀ ସଦାପ୍ରଭୁ ମୋଶା ଓ ହାରୋନଙ୍କ ଦ୍ୱାରା ସମସ୍ତ ଇସ୍ରାଏଲୀୟମାନଙ୍କୁ ପ୍ରଥମ ନିସ୍ତାର ପର୍ବ ପାଳନାର୍ଥେ ଏବଂ ନିସ୍ତାର ପର୍ବୀୟ ବଳି କରାଯାଇଥିବା ମେଷ ଶାବକର ରକ୍ତ ସେମାନଙ୍କ ଦ୍ୱାରର କପାଳି ଓ 2 ବାଜୁବନ୍ଧରେ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଇସ୍ରାଏଲୀୟମାନେ ତଦନୁଯାୟୀ ତାହା କରିଥିଲେ। ଏଥିପାଇଁ ତ ସଦାପ୍ରଭୁ 10ମ ଦଣ୍ଡ ପଠାଇ ମିଶର ଦେଶସ୍ଥିତ ସମସ୍ତ ପ୍ରଥମଜାତ ସନ୍ତାନମାନଙ୍କୁ ଓ ପଶୁମାନଙ୍କ ପ୍ରଥମଜାତ ଶାବକ ଗଣକୁ ଆଘାତ କଲେ, କିନ୍ତୁ ଇସ୍ରାଏଲୀୟମାନେ ଥିବା ଗୃହରେ ସଂହାରକକୁ ପ୍ରବେଶ କରି ଆଘାତ କରିବାକୁ ଦେଲେ ନାହିଁ। ତେବେ ମୁଁ ଆପଣମାନଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହେଁ ଯାତ୍ରା ପୁସ୍ତକ 12 ପର୍ବର 22 ପଦର ଖ ଅଂଶ ବା ଶେଷ ଅଂଶଟିକୁ। ସେଠାରେ ଏପରି ଲେଖାଯାଏ, ପୁଣି ପ୍ରଭାତ ପର୍ଯ୍ୟନ୍ତ ତୁମ୍ଭମାନଙ୍କର କେହି ଗୃହ ଦ୍ୱାରରେ ବାହାରକୁ ନ ଯାଅ। ପୁଣି ଥରେ ପଢ଼ିବା ପାଇଁ ଚାହେଁ, ପୁଣି ପ୍ରଭାତ ପର୍ଯ୍ୟନ୍ତ ତୁମ୍ଭମାନଙ୍କର କେହି ଗୃହ ଦ୍ୱାରରେ ବାହାରକୁ ନ ଯାଅ। ଏହାର ଅର୍ଥ ସଦାପ୍ରଭୁ ସେହି ରାତ୍ରିରେ ଇସ୍ରାଏଲୀୟମାନଙ୍କୁ ଦ୍ୱାର ବାହାରକୁ ଯିବା ନିମନ୍ତେ ମନା କରିଥିଲେ। ଏହା ଥିଲା ବାଇବଲରେ ଦ୍ୱିତୀୟ ଲକଡାଉନ। ଏହି ବାକ୍ୟ ପଢ଼ିଲେ ମୋର ମନେ ପଡ଼େ ମାର୍ଚ୍ଚ 24 ତାରିଖର କଥା, ଯେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ 21 ଦିନ ଲକଡାଉନ ଘୋଷଣା କଲେ। ସେତେବେଳେ ସେ ତାଙ୍କ ହାତରେ ଏକ ବ୍ୟାନର ଦେଖାଇ ହିନ୍ଦୀ ଭାଷାରେ କରୋନାର ଫୁଲ୍ ଫର୍ମ କହିଥିଲେ। ସେଠାରେ ଏପରି ଲେଖା ଥିଲା, କୋଇ ରୋଡ ପର ନା ନିକଲେ। କରୋନାର ହିନ୍ଦୀରେ ଫୁଲ୍ ଫର୍ମ, କୋଇ ରୋଡ ପର ନା ନିକଲେ। ଶ୍ରୋତା ବନ୍ଧୁ, ଏହା କ'ଣ ଯାତ୍ରା ପୁସ୍ତକ 12 ପର୍ବର 22 ପଦର ଅବିକଳ ନକଲ ନୁହେଁ? ଏଥିରୁ ଆମେ ଜାଣିବା ଉଚିତ ଯେ ନହଙ୍କ ସମୟରେ ସଦାପ୍ରଭୁ ନହଙ୍କ ପରିବାରକୁ ଜାହାଜ ଭିତରେ ଲକଡାଉନ ହୋଇ ରହିବା ପାଇଁ କହିଲେ, କାରଣ ବାହାରେ ଥିଲା ସଦାପ୍ରଭୁଙ୍କର କ୍ରୋଧ ଜଳପ୍ଲାବନ। ମିଶରରେ ଇସ୍ରାଏଲୀୟମାନଙ୍କୁ ସଦାପ୍ରଭୁ ଗୃହ ଭିତରେ ଲକ୍ ହୋଇ ରହିବା ପାଇଁ କହିଲେ, କାରଣ ବାହାରେ ଥିଲା ସଦାପ୍ରଭୁଙ୍କର କ୍ରୋଧ ଆଘାତକାରୀ ସଂହାର। ଆଉ ଆଜି ସଦାପ୍ରଭୁ ଏହି ମାନବ ଜାତିକୁ ଲକଡାଉନ ହେବା ପାଇଁ କହନ୍ତି, କାରଣ ବାହାରେ ଅଛି ଈଶ୍ୱରଙ୍କ କ୍ରୋଧ ରୂପକ ଖଡ଼୍ଗ କୋଭିଡ-19 ବା କରୋନା ମହାମାରୀ। ଯିଶାୟ 26 ପର୍ବର 20 ପଦରେ ଏପରି ଲେଖାଯାଏ, ହେ ମୋହର ଲୋକେ ଆସ, ତୁମ୍ଭର ଅନ୍ତରାଳରେ ପ୍ରବେଶ କରି ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର। କ୍ରୋଧ ବହିଯିବା ଯାଏ ଅଳ୍ପ କ୍ଷଣ ଆପଣଙ୍କୁ ଲୁଚାଅ। ଶେଷ ଅଂଶଟି ପୁନର୍ବାର ପଢ଼ିବା ପାଇଁ ଚାହେଁ, କ୍ରୋଧ ବହିଯିବା ଯାଏ ଅଳ୍ପ କ୍ଷଣ ଆପଣଙ୍କୁ ଲୁଚାଅ। ଏଥିରୁ ସ୍ପଷ୍ଟ ହୁଏ ଯେ ଈଶ୍ୱରଙ୍କ ଏହି କ୍ରୋଧ ଅର୍ଥାତ୍ ମହାମାରୀ ଶେଷ ହେବା ଯାଏ ଆମ୍ଭମାନଙ୍କୁ ଅଳ୍ପ ସମୟ ଗୃହ ଭିତରେ ବନ୍ଦ ହୋଇ ରହିବାକୁ ପଡ଼ିବ। ଲେବୀୟ ପୁସ୍ତକ 26 ପର୍ବର 25 ପଦରେ ଏପରି ଲେଖାଯାଏ, ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରକୁ ଖଡ଼୍ଗ ଆଣିବା, ତାହା ନିୟମ ଲଙ୍ଘନର ପ୍ରତିଫଳ ଦେବ ଓ ତୁମ୍ଭେମାନେ ନଗର ମଧ୍ୟରେ ଏକତ୍ର ହେଲେ ଆମ୍ଭେ ତୁମ୍ଭମାନଙ୍କ ମଧ୍ୟକୁ ମହାମାରୀ ପଠାଇବା। ପୁନର୍ବାର ଶେଷ ଅଂଶ ପଢ଼ିବାକୁ ଚାହେଁ, ତୁମ୍ଭେମାନେ ନଗର ମଧ୍ୟରେ ଏକତ୍ର ହେଲେ ଆମ୍ଭେ ତୁମ୍ଭମାନଙ୍କ ମଧ୍ୟକୁ ମହାମାରୀ ପଠାଇବା। ଏହି ପଦ ପଢ଼ିଲେ ମନେ ହୁଏ ସତେ ଯେପରି ବୈଜ୍ଞାନିକମାନେ ଏହି ପଦଟିକୁ ଭଲ ଭାବରେ ବୁଝିପାରି ମାନବ ଜାତିକୁ ସାମାଜିକ ଦୂରତ୍ୱ ରଖିବା ପାଇଁ ଓ ହାତ ନ ମିଶାଇବା ପାଇଁ ନିର୍ଦ୍ଦେଶ କରିଛନ୍ତି। କାରଣ ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ନଗର ମଧ୍ୟରେ ଏକତ୍ର ହେଲେ ଆମ୍ଭେ ତୁମ୍ଭମାନଙ୍କ ମଧ୍ୟକୁ ମହାମାରୀ ପଠାଇବା। ଯଦି ଆମ୍ଭେମାନେ ଏହି ମହାମାରୀରୁ ରକ୍ଷା ପାଇବାକୁ ଚାହୁଁ, ତେବେ ନିଜ ନିଜକୁ ସର୍ବପରିସ୍ତଙ୍କ ଆବୃତ ସ୍ଥାନରେ ରଖିବାକୁ ହେବ। କାରଣ ଗୀତ ସଂହିତା 91 ପଦରେ ଲେଖାଯାଏ,
ଯେଉଁ ଜନ ସର୍ବପରିସ୍ତଙ୍କ ଆବୃତ ସ୍ଥାନରେ ବାସ କରେ ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ ଏବଂ ସେହି 3 ପଦ ଅନୁଯାୟୀ ସଦାପ୍ରଭୁ ତାହାକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ତେବେ ପ୍ରଶ୍ନ ଉଠେ, କେଉଁମାନେ ଈଶ୍ୱରଙ୍କ ଆବୃତ ସ୍ଥାନରେ ବାସ କରିବେ? ଜହନ 15:4 ପଦର କ ଅଂଶରେ ଲେଖାଯାଏ, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଏହାର ଅର୍ଥ, ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ରହୁ ତେବେ ସେ ଆମ୍ଭମାନଙ୍କ ଠାରେ ରହିବେ, ଆଉ ଯେବେ ପ୍ରଭୁ ଆମ୍ଭମାନଙ୍କ ଠାରେ ରହିବେ ତେବେ ଆମ୍ଭମାନଙ୍କ ଏହି ଜାଗତିକ ଗୃହ ତାହାଙ୍କ ଆବୃତ ସ୍ଥାନରେ ପରିଣତ ହେବ। ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ନାହୁଁ ତେବେ ହିତୋପଦେଶ 28 ପର୍ବର 13 ପଦ ଅନୁଯାୟୀ ଆମେ ପ୍ରାର୍ଥନା କରୁ ଓ ନିଜ ପାପ ସ୍ୱୀକାର କରି ତାହା ଛାଡ଼ିଦେଉ, ଆଉ ଏହା କଲେ ଆମ୍ଭେମାନେ ତାହାଙ୍କ ଠାରେ ରହିବା ଏବଂ ସେ ଆମ୍ଭମାନଙ୍କ ଠାରେ ରହିବା ଦ୍ୱାରା ଆମ୍ଭେ ତାହାଙ୍କ ଆବୃତ ସ୍ଥାନରେ ବାସ କରି ଏହି ମହାମାରୀରୁ ରକ୍ଷା ପାଇପାରିବା। ଆମେନ୍।